ତୁମେ ନାୟିକା ଅଭିନୟ କରିଲ, ତୁମ ପାଇଁ କେତେ ତାଳି। ତୁମେ ନାୟିକା ଅଭିନୟ କରିଲ, ତୁମ ପାଇଁ କେତେ ତାଳି। ମୁଁ ଖଳନାୟକ ଅଭିନୟ କରି ଶୁଣୁଅଛି କେତେ ଗାଳି। ମୁଁ ଖଳନାୟକ ଅଭିନୟ କରି ଶୁଣୁଅଛି କେତେ ଗାଳି। ତୁମର ଅଭିନୟ ଦେଖି ଲୋକେ ତ ବାହା ବାହା ବୋଲି କହିଥାନ୍ତି। ତୁମର ଅଭିନୟ ଦେଖି ଲୋକେ ତ ବାହା ବାହା ବୋଲି କହିଥାନ୍ତି। ମୋର ଅଭିନୟ ଦେଖି ଲୋକେ ଏଠି ଛି ଛାକର କରିଥାନ୍ତି। ମୋର ଅଭିନୟ ଦେଖି ଲୋକେ ଏଠି ଛି ଛାକର କରିଥାନ୍ତି। ବା ବଡ଼ ଭୋଗଖିଆ କାଳିଆ ଭଲ ନିର୍ଦ୍ଦେଶନା ଦେଇଦେଲୁ। ବା ବଡ଼ ଭୋଗଖିଆ କାଳିଆ ଭଲ ନିର୍ଦ୍ଦେଶନା ଦେଇଦେଲୁ। ମୋ ଜୀବନ ନାଟକରେ ଖାଲି ନିନ୍ଦା ଅପନିନ୍ଦା ଲେଖିଦେଲୁ। ମୋ ଜୀବନ ନାଟକରେ ଖାଲି ନିନ୍ଦା ଅପନିନ୍ଦା ଲେଖିଦେଲୁ। କେତେ ଆଉ ଗାଳି ସହି ଏଠି ମିଛ ଅଭିନୟ କରୁଥିବି। କେତେ ଆଉ ଗାଳି ସହି ଏଠି ମିଛ ଅଭିନୟ କରୁଥିବି। ସବୁ ଅଭିନୟକୁ ବିରାମ ଦେଇ ଆଖି ମୋର ବୁଜିଦେବି। ସବୁ ଅଭିନୟକୁ ବିରାମ ଦେଇ ଆଖି ମୋର ବୁଜିଦେବି।